ଆର୍ମି ଅଫିସରଙ୍କ ଦରମା କେତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦେଶରେ ଲକ୍ଷ ଲକ୍ଷ ଯୁବକଙ୍କ ସ୍ୱପ୍ନ ରହିଥାଏ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ, ମାଟି ମାର ସେବା କରିବା ପାଇଁ। ସେନାର ବିଭିନ୍ନ ପଦବୀ ପାଇଁ ପ୍ରତିବର୍ଷ ବିଜ୍ଞପ୍ତି ବାହାରିଥାଏ ଏବଂ ପ୍ରତିବର୍ଷ ହଜାର ହଜାର ଯୁବକ ଚାକିରି ପାଇଁ ସେନାରେ ଭର୍ତ୍ତି ହୋଇଥାନ୍ତି। ଏହା ସହିତ ସେନାର ଉଚ୍ଚ ପଦବୀ ପାଇଁ ମଧ୍ୟ ପରୀକ୍ଷା ହୋଇଥାଏ। National defence academy, NDA, combined defence system, CDS ସମେତ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ। ତେବେ ଆର୍ମିରେ ଉଚ୍ଚ ପଦବୀରେ ଥିବା ଅଫିସରଙ୍କୁ ଅଧିକ ଦରମା ମିଳିଥାଏ। ଆସନ୍ତୁ ଜାଣିବା କେଉଁ ଉଚ୍ଚ ପଦବୀର ଅଫିସରଙ୍କୁ କେତେ ଦରମା ମିଳିଥାଏ। ଆର୍ମି ଚିଫ୍ ବା ଚିଫ୍ ଅଫ୍ ଡିଫେନ୍ସ ସିଷ୍ଟମ ବା ସିଡିଏସ୍ଙ୍କ ମାସିକ ଦରମା 2,50,000 ଟଙ୍କା ହୋଇଥାଏ। ଏହାଛଡ଼ା ସିଡିଏସ୍କୁ ଅନ୍ୟ ସୁବିଧା ମଧ୍ୟ ଦିଆଯାଇଥାଏ। ସିଡିଏସ୍କୁ ଦେଶର ସବୁଠୁ ପ୍ରତିଷ୍ଠିତ ପଦବୀ ଭାବେ ଗଣାଯାଇଥାଏ। ଆର୍ମିରେ ଜେନେରାଲ ପୋଷ୍ଟକୁ ବି ଉଚ୍ଚ ପଦସ୍ଥ ପଦବୀ ଭାବେ ଗଣନା କରାଯାଇଥାଏ। ଜଣେ ଆର୍ମି ଜେନେରାଲଙ୍କ ମାସିକ ଦରମା ସିଡିଏସ୍ଙ୍କ ଦରମା ସହିତ ସମାନ ହୋଇଥାଏ। ଅର୍ଥାତ୍ ଜେନେରାଲ ପଦବୀରେ ଥିବା ଅଧିକାରୀଙ୍କୁ ମଧ୍ୟ ମାସିକ 2,50,000 ଟଙ୍କା ମିଳିଥାଏ। ସେହିପରି ଆର୍ମିର ଲେଫ୍ଟନାଣ୍ଟ ଜେନେରାଲଙ୍କ ମାସିକ ଦରମା 1,82,000 ଟଙ୍କା ହୋଇଥାଏ। ସମୟ ଅନୁସାରେ ଦରମା ବୃଦ୍ଧି ହୋଇଥାଏ। ମେଜର ଜେନେରାଲ ରାଙ୍କିଂର ଅଧିକାରୀଙ୍କୁ ମାସକୁ 1,44,000 ଟଙ୍କା ଦରମା ମିଳିଥାଏ। ଏହି ଦରମା ପେ ସ୍କେଲ୍ ଲେବୁଲ 13 ଅନୁସାରେ ଦିଆଯାଇଥାଏ। ଆର୍ମିରେ ବ୍ରିଗେଡିୟରଙ୍କ ପଦବୀକୁ ବି ଉଚ୍ଚ ପଦସ୍ଥ ପଦବୀ ଭାବେ ଗଣାଯାଇଥାଏ। ସିଡିଏସ୍ଙ୍କ ମାଧ୍ୟମରେ ବ୍ରିଗେଡିୟରଙ୍କ ଚୟନ କରାଯାଇଥାଏ। ବ୍ରିଗେଡିୟରଙ୍କୁ ପ୍ରତିମାସ 1,39,000 ଟଙ୍କା ଦରମା ମିଳିଥାଏ। ସେହିପରି ଆର୍ମିର କର୍ଣ୍ଣଲଙ୍କୁ ପ୍ରତିମାସ 1,30,000 ଟଙ୍କା ଦରମା ଦିଆଯାଇଥାଏ। ଏହା ସହିତ କର୍ଣ୍ଣଲଙ୍କୁ ରହିବା ପାଇଁ କ୍ୱାର୍ଟର, ଯାତାୟାତ କରିବା ପାଇଁ ଗାଡ଼ି ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଇଥାଏ। କେବଳ କର୍ଣ୍ଣଲଙ୍କୁ କ୍ୱାର୍ଟର ଏବଂ ଗାଡ଼ି ମିଳିଥାଏ ତା ନୁହେଁ, ଅନ୍ୟ ଉଚ୍ଚ ପଦସ୍ଥ ପଦବୀରେ ଥିବା ଅଫିସରଙ୍କୁ ବି ଏହି ସୁବିଧା ମିଳିଥାଏ। ସବୁଠୁ ବଡ଼ କଥା ହେଉଛି ଏମାନେ ଦରମା ଅପେକ୍ଷା ନିଜର ଡ୍ୟୁଟିକୁ ଅଧିକ ଭଲ ପାଇଥାନ୍ତି। ପ୍ରତି ମୁହୂର୍ତ୍ତରେ ଦେଶମାତୃକାର ସୁରକ୍ଷା ପାଇଁ ଶତ୍ରୁ ସହ ଲଢ଼ିବାକୁ ପ୍ରସ୍ତୁତ ରହିଥାନ୍ତି। ଦରକାର ପଡ଼ିଲେ ମାଟି ପାଇଁ ହସି ହସି ଜୀବନ ମଧ୍ୟ ଦେଇଥାନ୍ତି। ସେଥିପାଇଁ ଆଜି ଆମ ଦେଶ ଇଣ୍ଡିଆନ୍ ଆର୍ମିକୁ ନେଇ ଗର୍ବ କରୁଛି।